ନିଯୁକ୍ତି ଦିଶା ଓଡ଼ିଶାର ଭିଉଅର୍ସମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସଶସ୍ତ୍ର ସୀମା ବଳ, ଯାହାକି SSB, Minister of Home Affair ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କଣ୍ଟ୍ରାଚୁଆଲର ରିକ୍ରୁଟମେଣ୍ଟ ଆସିଛି। କ'ଣ ରିକ୍ରୁଟମେଣ୍ଟ ଆସିଛି ଏବଂ ଆକୁ ଆପ୍ଲାଏ କିପରି କରିବା ଏବଂ କେତେ ଦିନର ରିକ୍ରୁଟମେଣ୍ଟ ରହିଛି ଏବଂ ଭେକେନ୍ସି କେଉଁ କେଉଁ ପୋଷ୍ଟ ପାଇଁ କେତେ ରହିଛି, ପୁରା ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍ ବି କରନ୍ତୁ। ଦେଖିବା, ସମସ୍ତେ ଦେଖିପାରୁଛନ୍ତି ସଶସ୍ତ୍ର ସୀମା ବଳ, ଯାହାକି Ministry of Home Affair, Government of India ତରଫରୁ ଯାହାକି ରିକ୍ରୁଟମେଣ୍ଟ ଆସିଛି କଣ୍ଟ୍ରାଚୁଆଲ ପାଇଁ, ଭେକେନ୍ସି ପାଇଁ veterinary, driver, gardener, water carrier, cobbler, tailor, watchman ଏବଂ barber, waiter and carpenter, nursing, ଏସବୁ ଜିନିଷର ପାଇଁ ରିକ୍ରୁଟମେଣ୍ଟ ଆସିଛି। ତେଣୁ ଆକୁ ଫୁଲଫିଲ୍ କରିବା ପାଇଁ ହେଲେ ଆପଣଙ୍କର ପ୍ରଥମ କଥା ହେଉଛି, ଯଦି ଆପଣ ଏସବୁ ପୋଷ୍ଟ ପାଇଁ ରହିଛନ୍ତି, ଯେଭଳିଆ ୱାସରମେନ୍, ବାର୍ବର ଏବଂ ୱାଟର କ୍ୟାରିୟର ଆଣ୍ଡ ୱେଟର ଏବଂ ଟେଲର ଏବଂ ଗାର୍ଡେନର ଏବଂ କବଲର, ଏସବୁ ପାଇଁ ହେଲେ ଆପଣଙ୍କୁ ଇଣ୍ଡିଆନ୍ ସିଟିଜେନ୍ ହେବା ନିହାତି ଜରୁରୀ ଏବଂ ଆଉ ସବୁ ପାଇଁ ହେଲେ ଆପଣଙ୍କୁ ନନ୍ ଇଣ୍ଡିଆନ୍ ସିଟିଜେନ୍ ହେଲେ ବି ଆପଣ ଚଳିପାରିବ। ତା ସହ ଆପଣ ଭେକେନ୍ସି ଦେଖିପାରୁଛନ୍ତି, ଏଇ ପୋଷ୍ଟ ପାଇଁ ଏତିକିଟି ଭେକେନ୍ସି ଅଛି। ଟୋଟାଲ୍ 827ଟି ଭେକେନ୍ସି ରହୁଛି ଟୋଟାଲ୍ ଭେକେନ୍ସି। ଆପଣ ଆପ୍ଲାଏ କରିବା ପାଇଁ ହେଲେ SC, ST, women ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ଫିସ୍ ବି ବହୁତ ନେଗ୍ଲିଜିବୁଲ୍ ଅଛି, ବହୁତ କମ୍ ଅଛି। ଆପଣ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ସ ମୁଁ ଦେଖାଇ ଦେଉଛି। ଆପଣଙ୍କର ଯେଉଁ ସାଲାରୀ ପେ ରହିବ, level 3, seventh pay salary ରହିବ 21,700ରୁ 69,100, ମାନେ ଆପଣଙ୍କର 69,000 ପର୍ଯ୍ୟନ୍ତ ରହିବ ସାଲେରୀ। ଆପଣଙ୍କର ଯେଉଁ ଭେଟନାରୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, 10th pass ସହିତ ଇନ୍ ସାଇନ୍ସ ମେଜର ସବଜେକ୍ଟ ହୋଇଥିବା ଦରକାର। ତା ସହ ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଭେଟନାରୀ ହସ୍ପିଟାଲରେ। ସେଇଭଳିଆ ଡ୍ରାଇଭର ପାଇଁ ଆପଣଙ୍କର 10th pass ସହିତ ଆପଣଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଗାର୍ଡେନର, ୱାଟର କ୍ୟାରିୟର ଏବଂ କବଲର, ଟେଲର, ୱାଚମ୍ୟାନ୍, ବାର୍ବର, ଏସବୁ ପାଇଁ ହେଲେ ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ ସହିତ 2 ବର୍ଷର ଏକ୍ସପିରିଏନ୍ସ ଏବଂ ଆଉ ସବୁ ଡିଟେଲ୍ସ ଦିଆଯାଇଛି, 2 years diploma in recognize, ଏସବୁ ଜିନିଷ ଦିଆଯାଇଛି। ଆପଣ ଦେଖିଦେବେ, ମାନେ ପୁରା ଡିଟେଲ୍ସ। ଆପଣଙ୍କର ମେଟ୍ରିକୁଲେସନ୍ ମ୍ୟାଣ୍ଡେଟୋରୀ ରହୁଛି। ତା ସହ ଆପଣଙ୍କର ଯେଉଁ ରହୁଛି ଏକ୍ଜାମ୍ ଫି, ମାନେ ଆପଣ ଆପ୍ଲାଏ କରିବାର ଯେଉଁ ଫି ରହୁଛି, ଟୋଟାଲ୍ ତଳେ ଦିଆଯାଇଛି, ପୁରା ଡିଟେଲ୍ସ ଦିଆଯାଇଛି। ଆପଣଙ୍କର କମେଣ୍ଟ ବକ୍ସକୁ ଯାଇକି ଚେକ୍ କରନ୍ତୁ, ଏହାର PDF ନିଶ୍ଚିତ ଭାବେ ମିଳିଯିବ ଏବଂ କମେଣ୍ଟ ବକ୍ସରେ ନିଜର ଡିଷ୍ଟ୍ରିକ୍ଟ ଲେଖିବାକୁ ଭୁଲିବେ ନାହିଁ। ପୁରା ଡିଟେଲ୍ସ ଏଥିରେ ଦିଆଯାଇଛି। ହଁ, ଏଇଠି ଦେଖନ୍ତୁ, ଫି ଅଫ୍ ପେଏବୁଲ୍ 100 ଟଙ୍କା ଆପଣ ପେ କରିବେ ଜେନେରାଲ, EWS ଏବଂ OBC ମାନେ। ଆଉ ସବୁ କ୍ୟାଣ୍ଡିଡେଟ୍ ମାନେ ଯାହା ବି ରହିଲେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ବି ଯଦି ଆପଣ ଏକ୍ଜାମ୍ପଟେଡ଼ ହେବ, ଆପଣଙ୍କର ଫି ଦେବାକୁ ପଡ଼ିବ ନାହିଁ। ବଟ୍ କିନ୍ତୁ ଏଥିରେ ଆପଣଙ୍କର ଗୋଟେ ଟୁଇଷ୍ଟ ଅଛି। କ'ଣ ଟୁଇଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇଦେଉଛି, ଟିକେ ୱେଟ୍ କରନ୍ତୁ। ଯାହାକି PDFଟି ବହୁତ ବଡ଼ ଅଛି, ମୁଁ ତାକୁ ଚେକିଂ କରିକି ଯାହାକୁ ଆପଣଙ୍କୁ ଟୁଇଷ୍ଟ ଦେଖାଉଛି। ଟୁଇଷ୍ଟ ହେଉଛି, ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍ରେ PET ହେବ, ଫିଜିକାଲ୍ ଏଲିଜିବିଲିଟି ଟେଷ୍ଟ ବା ଏଫିସିଏନ୍ସି ଟେଷ୍ଟ, PET test ହେବ, ଯେଉଁଥିରେ ଆପଣଙ୍କ PET test eligibility ହେଇସାରିଲା ପରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଦେଖିଛନ୍ତି, PET test ପରେ ସେକେଣ୍ଡରେ ହେବ ଆପଣଙ୍କର ରିଟିନ୍ ଟେଷ୍ଟ। PET test ଆପଣ ପରେ ହେବ ରିଟିନ୍ ଟେଷ୍ଟ, ସେକେଣ୍ଡରେ ହେବ ଆପଣ ଷ୍ଟେଜରେ ରିଟିନ୍ ଏକ୍ଜାମ୍। ତେଣୁ ଆପଣ PET ଏକ୍ଜାମ୍ରେ କ୍ୱାଲିଫାଏ କଲେ ହିଁ ଆପଣ ଏଲିଜିବୁଲ୍ ହେବେ। ତେଣୁ ପୁରା ଡିଟେଲ୍ସ, PET ଏକ୍ଜାମ୍ରେ ଆପଣ କିପରି ଏଲିଜିବୁଲ୍ ହେବେ, କ'ଣ କ'ଣ କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଏଠି ଲେଖି ଦେଇଛି। ତେଣୁ ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ଡ୍ରାଇଭର ମେଲ୍ କ୍ୟାଣ୍ଡିଡେଟ୍କୁ ପ୍ରିଫରେବଲ୍ ଦିଆଯିବ ବୋଲି ଏଠି ଦିଆଯାଇଛି। ଆପଣ ଏଥିରେ ଆପ୍ଲାଏ କିପରି କରିବେ? ଆପଣ ତଳେ ଯେଉଁ କମେଣ୍ଟ ବକ୍ସରେ ଗୋଟେ ଲିଙ୍କ୍ ଆପଣଙ୍କର PDFରେ ମିଳିବ, ଆଉ ଗୋଟେ ଲିଙ୍କ୍ ଆପଣଙ୍କର ମିଳିବ ରିକ୍ରୁଟମେଣ୍ଟ ସେକ୍ସନ୍। ରିକ୍ରୁଟମେଣ୍ଟ ସେକ୍ସନ୍, ଏଇ ସେକ୍ସନ୍ ଆସିଲେ ଆପଣ ଦେଖିବେ ଏଠି ଅଛି ରେଜିଷ୍ଟର। ରେଜିଷ୍ଟର ଉପରେ କ୍ଲିକ୍ କଲେ ଆପଣ ନୂଆ ଗୋଟେ ରେଜିଷ୍ଟ୍ରେସନ୍ ପାଇଁ ଆସିବେ ଏବଂ ତା ସହିତ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ PDF ଆପଣ ଦେଖୁଥିଲେ, ସେ PDFର ଆଡ଼ଭର୍ଟାଇଜମେଣ୍ଟ ବି ଏଠି ପାଇପାରିବେ। ଏଠି ଉପରେ କ୍ଲିକ୍ କଲେ ଆପଣ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କଲେ ଏଭଳିଆ ନୂଆ ଗୋଟେ ପେଜ୍କୁ ପଳେଇ ଆସିବେ। ନୂଆ ପେଜ୍ରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟରେ ଆପଣ କ'ଣ କରିବେ? ଦେଖିପାରୁଛନ୍ତି, ପୋଷ୍ଟ ପୁରା ଡିଟେଲ୍ସ ଦିଆଯାଇଛି। ପୁରା ପୋଷ୍ଟରେ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି ଲେଖା ହେଇଛି। ମାନେ କଣ୍ଟ୍ରାକ୍ଚୁଆଲ୍ ଡ୍ରାଇଭର ମେଲ୍ କ୍ୟାଣ୍ଡିଡେଟ୍ ପ୍ରିଫରେବୁଲ୍ ରହୁଛି ଯେହେତୁ। ତେଣୁ ଆପଣ ସେଇ ପୋଷ୍ଟର ପୁରା ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କଲା ପରେ, ମୁଁ ଆଉ କୌଣସି ନେକ୍ସଟ ଭିଡ଼ିଓରେ ଆପଣଙ୍କର, ଯଦି ଆପଣ କମେଣ୍ଟ ବକ୍ସରେ ଦେବେ କି ହଁ, ଆପ୍ଲାଏର ପ୍ରୋସିଡ୍ୟୁର କ'ଣ, ତା ବି ମୁଁ ନେକ୍ସଟ ଭିଡ଼ିଓ ଦେବି। କାହିଁକିନା ଆମେ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଉଛେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହ। ଏବଂ ଯଦି ଆପଣ ଏସ୍ଏସ୍ବି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏର ପ୍ରୋସିଡ୍ୟୁର ପାଇଁ କମେଣ୍ଟ ବକ୍ସରେ ଆପ୍ଲାଏ ବୋଲି ଟାଇପିଂ କରନ୍ତୁ ଏବଂ ନିଜ ଡିଷ୍ଟ୍ରିକ୍ଟ ଲେଖିବାକୁ ଭୁଲନ୍ତୁ ନାହିଁ। Thank you. Jay Jagannath.